ତାହେଲେ କୋଉ ପଇସା ଯୋଉଟା ମାଗୁଛନ୍ତି? ଯେତିକି ଘର ତୋଳା ହେଇଛି, ଜାଗା କିଣା ହେଇଛି, ତାର ପଇସା ଥିଲା। ମତେ ଆଶିଷ ନିଜେ କହି, ମତେ ସେ ନିଜେ କହିଲେ, କହିଲେ ଦେଖ ବର୍ଷା, ଆଉ ତମେ ମୋତେ ଛାଡ଼ିଦିଅ, ତମର ଚଳିବା ପାଇଁ ଯେତିକି ପଇସା ଦରକାର ମୁଁ ତମକୁ ଦେଇଦେବି। ବାପା କହିଥିଲେ ମୋର ଘର ତୋଳା ପଇସା 27 ଲକ୍ଷ ଟଙ୍କା ଅଛି, ମୁଁ 27 ଲକ୍ଷ ଟଙ୍କା ଦେଇଦିଅ। ଇଏ କହିଲେ ତମେ ମୋତେ ଛାଡ଼ିବା ପାଇଁ କେତେ ଟଙ୍କା ନେବ? ମୁଁ କହିଲି ମୁଁ ସେମିତି ମାଗିପାରିବିନି, ମୁଁ ଭଲ ପାଇକି ବାହା ହେଇଥିଲି, ମୁଁ କେବେ ମାଗିନଥିଲି ଯେ ନାଇଁ ମୋତେ ପଇସା ଦିଅ ମୁଁ ଛାଡ଼ିକି ଯିବି। ମୁଁ 8 ବର୍ଷ ରହିନଥାନ୍ତି, ମୋ ବାପା ଆରାମସେ ମୋତେ କୋଉଠି ବାହାଘର କରେଇ ପାରିଥାନ୍ତେ। ତାପରେ ବି ମୁଁ ବାହା ହେଇଥିଲି କ'ଣ ପଇସା ନେବା ପାଇଁ? ମୋ ବାପାଙ୍କୁ ଦୁଃଖ ଲାଗିଲା ଯେ ନାଇଁ ମୋ ଝିଅର ପଇସା ଏଠି କାହିଁ ରହିବ, ମୋ ଝିଅ ପାଇଁ ମୁଁ ସବୁ କରିଥିଲି। ସିଏ ତାଙ୍କ ପଇସା ଡିମାଣ୍ଡ କରିଥିଲେ। ୟାଙ୍କୁ ଯେତେବେଳେ ମୁଁ କହିଲି ଆଶିଷ ଦେଖ ଆଉ କ'ଣ କରିବା କ'ଣ ନାହିଁ ମୁଁ କିଛି ଜାଣିପାରୁନି, ମୋ ମୁଣ୍ଡ କାମ କରୁନି, ନା ଦେଖ ମୁଁ ତମ ଚଳିବା ପାଇଁ ପଇସା ଦେଇଦେବି, ତମେ ଛାଡ଼ିକି ଯାଅ, କାହିଁକିନା ମୁଁ ତମ ହାତରେ ରହିପାରିବିନି, ତମର ମୋର ଜାତକ ମିଶୁନି। ସବୁବେଳେ କଥା ଭିତରେ ଆସିବ ଜାତକ। ସେ ମିନିମମ୍ ଲକ୍ଷେ ଦେଢ଼ ଲକ୍ଷ